କାଲି ସନ୍ଧ୍ୟାରୁ ହେଲା ଏଇଟା ବିଟ୍ ଆଉ ଗାଜରକେ କୁରିକିନା ରଖିଦେଇଥିଲି, ଆଉ ବାଦାମ ବି ଭାଜି ସାରିଲିନ, ଆଉ ଫୁଲକୋବିକେ ବି ଛୋଟ ଛୋଟ କରି କାଟିକିନା ହଲଦି ପାଣିରେ ବତୁରେଇ ଦେଇଛେ। ଜୁହାର ଜୟ ଗୁରୁ, ମୁଇଁ କିଛି ସ୍ୱାଗତ କରୁଛେ ଆଜି ଆପଣମାନଙ୍କେ ଆମର ୟୁଟ୍ୟୁବ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଙ୍କ ଦୟାରୁ ବହୁତ ଭଲ କରି ଥିବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ ସବସ୍କ୍ରାଇବ କରିବା ଲାଗି ନିହାତି ନାଇଁ ଭୁଲବେ, ଆଉ ବହୁତ ସାରା କମେଣ୍ଟ କରିକିନା ବତାବେ ଆଜି ଭିଡ଼ିଓଟା ଆପଣମାନଙ୍କେ କେମିତି ଲାଗିଲା ବୋଲି। ତ ଚାଲୁନ୍ ଷ୍ଟାର୍ଟ କରିଦେମା ଆଜିର ଭିଡ଼ିଓ। ଆଜି ହେଇଗଲାନ ସଣ୍ଡେ, ତ ଆପଣମାନଙ୍କେ ସମସ୍ତଙ୍କେ ହାପି ସଣ୍ଡେ। ଆଉ ଏଥର ପୁଷ୍ପୁନି ତ ମାନେ ମଝିରେ ପଡ଼ିଥିଲା, ତ ୱିକେଣ୍ଡରେ ମାନବାର କଥା, ମାନେ ଆଜି ସଣ୍ଡେ ଯେହେତୁ ଛୁଟି ଅଛେ, ତ ଆଜି ଆମେ ମାନୁଛୁ ପୁଷ୍ପୁନି। ଗଲା କାଲି ସନ୍ଧ୍ୟାରୁ ହିଁ ମଡ଼ାମୁଡ଼ି ବନେଇ ଦେଇଛୁ ପୁଷ୍ପୁନି ସ୍ପେଶାଲ, ତା ମାନେ ଗୁଡ଼ ମଡ଼ା, ଯେନ୍ଟା ଗୁଡ଼ ପାଣିରେ ସିଝେଇକିନା ଆଉ ଗୁରସରେ ସିଝେଇକିନା, ତ ଦୁଇ ପ୍ରକାର ମଡ଼ା ବନା ହେଇଛେ, ଯେନ୍ଟାକି ପାଖାପାଖି କେତେ 70-80ଟା। ମା ସମଲେଇ ମା ଦେଖାଯାଉଛନ୍, ଜୟ ମା ସମଲେଇ। ଆଉ ଦେଖୁନ୍ ମର୍ଣ୍ଣିଂର ଟାଇମ୍ ହେଇଗଲା ନା ପୁରା 9:05, ତ ସକାଳୁ ଏଇଟା ଲାଗି ଯାଇଛୁ ପିଠାପଣା ବନାବାରରେ। ପିଠାପଣା କାଣା ହେନ୍ତି ଛୁଆମାନେ ଯେନ୍ଟା ଖାଇବେ, ତ ଭେଜିଟେବଲ ଚପ୍ ବନଉଛେ, ତ ଅଧା ହେଇସାରିଲା ନା ଆଉ ଜଷ୍ଟ ଟିକେ ବାକି ଅଛି। ଆଜି ଆମର ଘରକେ ଆଇବେ ଢେର ସାରା କୁନୁଆ, କୁନୁଆ ତ ନାଇଁ କୁହାଯାଏ, ବାକି ଘର ଭାଜିଆ ସମସ୍ତେ ଆସିବେ। ତ ଇଆଡ଼େ ଦେଖୁନ୍ ଭେଜିଟେବଲ ଚପ୍ ଏଇଟା ହଉଛି, ପନିର ପକୋଡ଼ା ହେବା, ମସରୁମ ପକୋଡ଼ା ହେବା, ବହୁତ ସାରା ଜିନିଷ ହେବା ରନ୍ଧା ବଢ଼ାରେ ବି, ଆଉ ମମ୍ ଦ୍ୱାରା ବି ଚୁଡ଼ି ରେଡି କରୁଛନ୍। ତ ଚାଲୁନ୍ ବେଗ କ୍ୟାମେରା କରି ଭେଜିଟେବଲ ଚପ୍, ଆଉ ଏତିକି ବନାବାର ବାକି ଅଛେ, ଆଉ ଏତିକି ହେଇସାରିଲାନ ପନିର ପକୋଡ଼ା ହେବା, ତ ସବୁ ମେରିନେଟ୍ କରା ହେଇକିନା ରଖା ହେଇଛେ, ଆଉ ଏଇଟା ମସରୁମ ପକୋଡ଼ା ବି ହେବା, ଏମିତି ସବୁ ଗୁଲାଗୁଲି କର୍ମା, ଲେସୁନ୍ ଚଢ଼ା ହେଇଛେ ଟିକେ ଇଗ୍ନୋର କରିବେ। ଜଲ୍ଦି ପଳେଇ ଆଇଲ ତ ଦାଦା ଭାଇ ଶୁଣିଥିବେ, ସତ୍ୟମ୍ ୱେଲକମ୍, ସତ୍ୟମ୍ ୱେଲକମ୍। ଏ ଦେଖ ବହୁତ ଦିନ ପରେ ଆସୁଛ ହେ, ଦେଖ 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 ଏଣ୍ଟ୍ରାନ୍ସ କେମିତି ହେଇଛି, ଠିକ୍ ଠାକ୍ ଗଲା, ଭଲ ହେଇଛ ତ? ଶୁନା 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 ତ, ତୁମେ ଆଇବାର ତୁମର ଆଇବାର ଶେଷରେ କେତେ ଜିନିଷ ବନା ହଉଛେ ଦେଖ, ଏ ଦେଖି ଆସୁ, ଚାଖି ଦେଖ ଏଇଟା, ଏ ଦେ ଭେଜିଟେବଲ ଚପ୍ ଚାଖି ଦେଖ, ନିଅ ମଣ୍ଡା ପିଠା। ଫାଇନାଲି ମୋର ସତ୍ୟମ ଭଞ୍ଜା ବହୁତ ଦିନ ପରେ ଏଇଟା ଘରକେ ଆସିଛନ୍, ତ ଦୁଇ ଭାଇ ଏକାସାରି ଏଇଟା ପାଖେ ପାଖେ ବସିଛନ୍, ସେମାନଙ୍କେ ମୁଇଁ ଏଇଟା ନାସ୍ତା ଦଉଛେ। ସେ ଆବାର ଖୁସିରେ ଏଇଟା ବହୁତ ସାରା ଜିନିଷ ବନା ହେଇଛେ, କାଲି ବେଲବୁଡ଼ାନୁ ହିଁ ଆମେ ଲାଗିଥିଲୁ, ତ ଆଜି ଆମେ ମାନମୁ ପୁଷ୍ପୁନି। ତ ଛୁଆମାନଙ୍କ ଲାଗି ହେବା ଚିକେନ୍, ଆଉ ଦେଖୁନ୍ ଆମର ଲାଗି କାଣା ବାଟ ଦେଖାଇ ଦେଇଛନ୍, ରସବରା ପୁରା ମାନେ ରସଗୁଲା ଟାଇପ୍ର ଲାଗ୍ସି, ପୁରା ମସ୍ତ ଲାଗ୍ସି, ପୁରା ମୋର ତ ବହୁତ ଫେଭରେଟ୍ ହେ। ଘରେ ଆମେ କଥା ଲାଗୁଥିଲୁ କହେମୁ ବୋଲି, ବଟ୍ କିନ୍ତୁ ଟିକେ ଟାଇମ୍ ନାଇଁ ହେଲା, ବନେଇ ପାରବେ ନାଇଁ ପାରବେ ବୋଲି, ଆଉ ଟିକେ କନଫ୍ୟୁଜନ୍ରେ ନାଇଁ କହିନ, ତଥାପି ସରପ୍ରାଇଜିଂଲି ଆମର ଇଚ୍ଛାଟା ପୁରା ପୁରା ହେଇଗଲା। ତ ଦେଖିକିନା ପୁରା ଡବା ପୁରା ଖୁସି ଲାଗିଗଲା, ଆଉ ଆନୁନ୍ ସାର୍ ମାନେ ଆସୁନ୍ ସାର୍, ମୁଇଁ ଗୋଟେ ଦୁଇଟା ଖାଇବି ଦେଲି ନ ଭାତ ହେଲା, ଆଜି ପୁରା ପୁଷ୍ପୁନି ପୁଷ୍ପୁନି ଲେଖେ ଲାଗୁଛେ ପୁରା। ଆଉ ଏଇଟା ଦୁଇ ମ୍ୟାଡ଼ାମ ଆସିକିନା ଆମର ସାଙ୍ଗେ ଟିକେ ହେଲ୍ପ କରି ଲାଗୁଛନ୍, ଜଣେ ମସଲାର ସଜ ବଜ କରିଦେଲା, ଜଣେ ପନିର କାଟିଦେଲେ, ଆଉ ମୋମ୍ ଭାତ ଭୁତି ଉତରେଇ ସାରିଲେ ନ ଦୁଆରେ ଚୁଇଲ କରିକିନା, ମାଉସୀ ଆସବାର ବାକି ଅଛେ, ଆଉ ଛୁଆମାନେ ସବୁ ଉପରେ ଅଛନ୍। ଆଜି ହେବା ଅଣ୍ଡା, ତ ଅଣ୍ଡା ବଏଲ ହେଇ ସାରିଲାନ, ଆଉ ଇଆଡ଼େ ହଉଛି କୁନୁଆ, ହେଲେ କୁନୁଦାର ବନା ହେଇଛି, ଆଉ ଇଆଡ଼େ ହଉଛି ଉଇ ଡଙ୍ଗା ଭଜା, ଆଉ ଚିକେନ ଅଣା ହେଇଛି, ଧୁଆ ଧୁଇ ନିଏ ହୁଏ ନ। ମୂଲା ଖଟା ପୁରା ସୋରିଷ ବେସାର ବାଲା, ପୁରା ମସ୍ତ ଖଟା ମିଠା ଲାଗୁଥିଲା, ଯେହେତୁ ଗୁଡ଼ ଟିକେ ପଡ଼ିଥିଲା, ତ ଏଇଟା ବାପା ବନେଇଥିଲେ। ଖାଇ ଦେଖ କେମିତି ଲାଗୁଛି ବତାବ, ଖଟା ମିଠା ଲାଗୁଛି, ତୁମେ
ଟେଷ୍ଟ ହେଇଛି ଅଣ୍ଡା ତରକାରୀ। ଏଇଟା ମମି ତାଙ୍କ ଲାଗି ଆଳୁ ପୋଡ଼ି ଦେଇଛନ୍, ପନିର ମସଲା, ସ୍ପେସିଆଲ ମୂଲା ଖଟା। दही रायता, उल डोहना भजा, ते कुलुद्दल। सबु रंधा सरला पर पहला एटा जुए माने खाउछन डाइनिंग टेबल रे, आउ छुआ माने तले बसीछन। आ बबी द्वारे चुल्ही रे छानुथिले चिकन पकोड़ा गरम गरम। साढ़े पाँच रे ट्रेन थिला तो गौतम भंजा घरे तीन जन गले आ सत्यम भंजा रहले। तो यहाँ संध्या रे पिज्जा पार्टी है। तो ये आज जेन कंटिन्यू थिला ब्लॉग टा आम एंड करमा। जदि आपण मानके टिके भी भल लगला तारे प्लीज लाइक टे करबे, बहुत शेयर करबे आपण मानकर फैमिली आ फ्रेंड मानकर संगे। आ गोटे नुआ सुंदर वीडियो संगे देखा हमा। सेते बेल तक रहली, जुहार।